ସ୍ୱାସ୍ଥ୍ୟ ବିଷୟରେ ଯେଉଁ ଅନେକ ଅଭିଯୋଗ ଥିଲା ଯେ ବହୁତ ଶୀଘ୍ର ଯେଉଁ ଫନି ବାତ୍ୟା ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଅବ୍ୟବସ୍ଥା ହୋଇଛି, ତାକୁ ବହୁତ ଜଲ୍ଦି ସୁଧାରିବେ। ତା ଛଡ଼ା ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଆଲୋଚନା କରାଯାଇଛି, ଆଉ ଗମନାଗମନ ଉପରେ ମଧ୍ୟ ଯେଉଁ ଅବଜେକ୍ସନ୍ ଥିଲା ଯେ ଅଧିକା ଚାର୍ଜ ନିଆଯାଉଛି ବସ୍ ବାଲା ମାଲିକ ମାନେ ନେଉଛନ୍ତି, ତା ପାଇଁ ମଧ୍ୟ ତାଙ୍କୁ ତାଗିଦ କରାଯାଇଛି। ଆସନ୍ତା ରଥଯାତ୍ରାକୁ ନେଇକି ଆଜି ପୁରୀଠାରେ ତୃତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସମନ୍ୱୟ ବୈଠକରେ ସମସ୍ତ ମାନ୍ୟବର ସଭ୍ୟମାନେ, ଏ କମିଟିର ସମସ୍ତ ସଭ୍ୟମାନେ ଆଲୋଚନାରେ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନାରେ ଭାଗ ନେଇଥିଲେ ଏବଂ କିପରି ଭାବରେ ରଥଯାତ୍ରା ସୁପରିଚାଳନା ହେବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା, ଏବଂ ତା ସହିତ ମଧ୍ୟ ବିଭିନ୍ନ ବିଭାଗର ଯେଉଁ କିଛି କଥା ରହିଛି ଯାହାକୁ କି ଆମେ ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ କରିବା ଦରକାର, ତେଣୁକରି ସେ ବିଭିନ୍ନ ବିଭାଗର ବିଷୟବସ୍ତୁ ଉପରେ ମଧ୍ୟ ଆଜି ଆଲୋଚନା ହୋଇଥିଲା ଏବଂ ସମସ୍ତଙ୍କର ସହଯୋଗ ରହିଛି ଏବଂ ସମସ୍ତଙ୍କ ମିଳିତ ସହଯୋଗରେ ଆସନ୍ତା ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ନିର୍ଦ୍ଧାରିତ ସମୟ ଭିତରେ ସମ୍ପୂର୍ଣ୍ଣ ହେବ।